ବନ୍ଧୁ ନମସ୍କାର। ଦୁଇ ବର୍ଷ କୋଭିଡ୍ ପରେ ଏଥରକ ଓଡ଼ିଶା ସରକାରଙ୍କ ଅନୁମତି କ୍ରମେ ଦେଖାମୁଲି ପୂଜାର ମହୋତ୍ସବ କୋଲାଖାଲି ଏଥର ପୂଜା ହେଉଛି। ଭୁବନେଶ୍ୱର ସବୁଠୁ ବଡ଼ ମୂର୍ତ୍ତି ତିଆରି ହେଇଛି ବରଗଡ଼ରେ, ଯାହାକି ଦେଖାମୁଲି ରାଜଧାନୀରେ ଦେଖନ୍ତୁ। 50 ଫୁଟ୍ ଉର୍ଦ୍ଧ ମୂର୍ତ୍ତି ଦେଖାଉଛି ଆପଣଙ୍କୁ ମୁଁ, 50 ଫୁଟ୍ ଉର୍ଦ୍ଧ ମୂର୍ତ୍ତି ଏଥର ଭୁବନେଶ୍ୱର ତିଆରି ହେଇଛି। ଏଇଟା ଯାହା ହେଉ, 2 ବର୍ଷ କୋଭିଡ଼ର ପରେ ଏଥରକ ରାଜଧାନୀ ଲୋକଙ୍କ ପାଇଁ ଗୋଟେ ସୁଯୋଗ ମିଳିଛି ପୂଜା ବୁଲିବା। ଏ ପୂଜାର ମହୋତ୍ସବ ଗୋଟେ ଧୁମଧାମରେ ପାଳନ କରେ ରାଜଧାନୀରେ। ଏଥର ଦେଖନ୍ତୁ, ଏ ଯେଉଁ ମୂର୍ତ୍ତିଟି ହେଇଛି ବିରାଟକାୟ ମୂର୍ତ୍ତି, ପ୍ରାୟ ଆମେ ଦେଖିବାକୁ ମିଳିଛି ରାଜଧାନୀରେ ପ୍ରଶଂସକ ବହୁତ ଆସୁଛନ୍ତି। କିଛିଟା କଟକଣା ଥିଲା, ଏଥର ଉଠାଯାଇଛି କଟକଣା, କଟକଣା ପ୍ରାୟ ଏଥର ନାହିଁ, ନାହିଁ କଲେ ଚଳିବ। ଠିକ୍ ସାଙ୍ଗରେ ଆମର ବନ୍ଧୁ ଅଛନ୍ତି, ଦେଖି ଆଜ୍ଞା କେମିତି ଲାଗୁଛି ମୂର୍ତ୍ତି? ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ତ କରୋନା ଥିଲା, ଏଥର କେମିତି ଲାଗୁଛି? 2 ବର୍ଷ ଥିଲା, କାଲି ପ୍ରବଳ ଏତେ ଭିଡ଼ ଥିଲା ଯେ କାଲି ଆସିଥିଲେ ମାନେ ଯିବା ପାଇଁ, ମାନେ ଚାଲିକି ଯିବା ପାଇଁ। ପିଲାମାନଙ୍କ ସାଙ୍ଗରେ ଆସିଛନ୍ତି ପିଲାମାନେ? ଆଉ କ'ଣ ମୂର୍ତ୍ତି ଦେଖିବାକୁ ଯାଇଥିଲେ? ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆମ ସାର୍ ପ୍ରଶାନ୍ତ ସାହୁ, ଆଉ ଜଣେ ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି, ଆଜ୍ଞା କେମିତି ଲାଗୁଛି? ଭଲ ଲାଗୁଛି। 2 ବର୍ଷ ତ କରୋନାରେ ଥିଲେ, ଯାହା ହଉ ଏଥରକ ଆମର ପ୍ରଶାସନ ପୁରା ଦେଇଛି, କଲାକଲି ସବୁ ହେଇଗଲା, କେମିତି ଲାଗୁଛି? ବଡ଼ ମୂର୍ତ୍ତି ଲାଗୁଛି, ପ୍ରାୟ ବୁଲାବୁଲି କଲେଣି, ଜାଣିଥିଲେ ଆମ ସାର୍। ଆଉ ଜଣେ ଭାଇଥିଲେ, ଆଜ୍ଞା କେମିତି ଲାଗୁଛି? ଆମେ 8 ଫୁଟ୍ରୁ ଆସିଛୁ, ହଁ ଏଇଟାକୁ ମୁଁ ସେଇ 3ଟା 4ଟା ଜାଗା ଦେଖିଲୁ, ଏଇଟା ପୁରା ସ୍ୱତନ୍ତ୍ର, ପୁରା ଫୁଲ୍ ବବାଲ୍ ପୁରା ବୁଲିବାକୁ ଆସିଥିଲେ। 8 ଫୁଟ୍ ମୋରିଆ। ଦେଖନ୍ତୁ 2 ବର୍ଷ କୋଭିଡ୍ ପରେ ଏଥରକ ଯାହା ପ୍ରଶାସନ ଖୋଲିଦେବା ପରେ ସମସ୍ତେ ଖୁସି, ଉତ୍ସାହ ମହଲ। ଆଜ୍ଞା କେମିତି ଲାଗୁଛି? ଆଉ ଜଣେ ପସନ୍ଦ ଅଛନ୍ତି, କେମିତି ଲାଗୁଛି? ଆଜ୍ଞା ଆଜ୍ଞା, ମୁଁ ତ ବରଗଡ଼ରୁ ଆସିଛି, ଆମର ଏଇ ନିଜର ପୂଜା କମିଟି ଗୋଟେ ଅଛି, ତ ଆମେ ବି ପୂଜା କରୁଛୁ, ତ କାଲିଠୁ ସବୁ ପୂଜା କମିଟି ବୁଲିଲେଣି। ତ ବସିବା ମୂର୍ତ୍ତି କହିବାକୁ ଗଲେ, ଯେଉଁ ମୂର୍ତ୍ତି ତିଆରି ହେଉଛି, ଯେଉଁ ଶୈଳୀ ବସିବା ମୂର୍ତ୍ତି କହିବାକୁ ଗଲେ, ଏଇଟା ବହୁତ ବଢ଼ିଆ ହେଇଛି, ସବୁଠୁ ବଡ଼ ହେଇଛି ସବୁ ପୂଜା ଅପେକ୍ଷା। ଆଉ ଠିଆ ହେବା ମୂର୍ତ୍ତି ତ ଆପଣ ଜାଣିଛନ୍ତି, ନୂଆବୋଲିରେ ହେଉଛି ଯେଉଁ 50 ଫୁଟ୍ ମୂର୍ତ୍ତି, ଏଥରକ ଆକର୍ଷଣ କରୁଛି ଭୁବନେଶ୍ୱରବାସୀ ସମସ୍ତଙ୍କୁ, ଗୋଟେ ହେଉଛି, କିନ୍ତୁ ଏଇଟା କିନ୍ତୁ ବହୁତ ଭଲ ଲାଗୁଛି, ବସିବା ଭଲ ଲାଗୁଛି। ଦେଖନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯାହା ହେଉ ଏଥରକ ଭଲ ଲାଗୁଛି, କାହିଁକି ଏଥରକ ଯେଉଁ ଭଳିଆ ପରିସ୍ଥିତି 2 ବର୍ଷ ଥିଲା, ସମସ୍ତେ ଘରେ ବନ୍ଧା ହେଇଥିଲେ, ଏଥର ଖୋଲା ହେଇଗଲା, ସମସ୍ତେ ଆସିଛନ୍ତି ଦେଖିବା। ଏଥରକ ଗଣେଶ ପୂଜା ମହଲ ବହୁତ ସୁନ୍ଦର ମହଲ ଏଥରକ ହେଇଛି, ଆସନ୍ତୁ ପାଖକୁ ଯିବା, ଟିକିଏ ଭଲକି ଦେଖିବା। ଦେଖନ୍ତୁ ଭାଇମାନେ ସେଲ୍ଫି ନେଉଛନ୍ତି, ଆଜ୍ଞା କେମିତି ଲାଗୁଛି ସେଲ୍ଫି ନେଉଛନ୍ତି? ଭଲ ଲାଗୁଛି, କେତେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ପ୍ରଶ୍ନ କରିହେବନି। 2 ବର୍ଷ ତ ପୁରା ରହିଗଲେ, ଏଥର ପୂଜା ଯାହା ହେଉ ଗଭର୍ଣ୍ଣମେଣ୍ଟ ଆମର ପ୍ରଶାସନ ଖୋଲି ଦେଇଛି, ସବୁ ପୂଜା ହେବ, କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ପ୍ରାୟ କେତେଟା ପୂଜା ଦେଖିଲେଣି? ଭଲ ଲାଗୁଛି, ଦେଖନ୍ତୁ ସମସ୍ତଙ୍କ ମୁହଁରେ ଭଲ ଲାଗୁଛି, ଆଜ୍ଞା କେମିତି ଲାଗୁଛି, କେମିତି ଲାଗୁଛି? ବହୁତ ଭଲ ଲାଗୁଛି, ବହୁତ ମାନେ କେତେ ମୁହଁ କହିହେବ? ଆଚ୍ଛା ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କେମିତି ଲାଗୁଛି ପୂଜା? ପ୍ରଶାସନକୁ ଧନ୍ୟବାଦ ଦେବା। ଦେଖନ୍ତୁ ଆମ ଗାଁରେ ଆଉ ଜଣେ କେତେ 2 ବର୍ଷ ପରେ କୋଭିଡ଼ ପରେ ଏନ୍ଜୟ କରୁଛୁ, ସେଥିପାଇଁ ବହୁତ ଖୁସି। ଠାକୁରଙ୍କ ଦର୍ଶନ କରିବାକୁ ପଡ଼ିଲା 2 ବର୍ଷ ପରେ, ଆଉ ପଚାରି ଗଣେଶ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରୁହନ୍ତୁ। କ'ଣ କହିବି, ପ୍ରଶାସନକୁ କ'ଣ ଅନୁରୋଧ କରିବେ, କେମିତି କ'ଣ ପ୍ରଶାସନ ଠିକ୍ ଠାକ୍ ବର୍ତ୍ତମାନ 1 ବର୍ଷ ଯାହା ହେଇଛି କେମିତି ଖୋଲିଥିବା ଦରକାର? ବହୁତ ହାର୍ଡୱାର୍କିଂ ଅଛି ତାଙ୍କର, ସେଟା ଜଣା ବି ପଡ଼ୁଛି, ସେଥିପାଇଁ ଆମେ ଭଲସେ ଏନ୍ଜୟ କରୁଛୁ, ଆପ୍ରିସିଏଟ୍, ମାନେ ରିଏଲି ଆପ୍ରିସିଏଟ୍ ୱାର୍କେଟ୍। ଧନ୍ୟବାଦ। ଦେଖନ୍ତୁ ମୁଁ ପୁରାପୁରି ଦେଖାଉଛି ମୂର୍ତ୍ତିକୁ, ମୋ କ୍ୟାମେରା ପର୍ସନ୍କୁ ପୁରାପୁରି ମୂର୍ତ୍ତି ତଳ ଉପର ମଧ୍ୟ ପୁରାପୁରି ଦେଖନ୍ତୁ। ଏ ଯେଉଁ ଲଡ଼ୁଟି ଥୁଆ ହେଇଛି, ଏଇଟା ପ୍ରାୟ 50 କିଲୋ ପରେ ହେବ, ଲଡ଼ୁ ଥୁଆ ହେଇଛି ପୁରା ମୂଳରୁ ପୁରା ଉପରେ ଦେଖାନ୍ତୁ। କେମିତି ଲାଗୁଛି ପୁଅ? ଭଲ ଲାଗୁଛି, ଗଣେଶ ପୂଜା ଯେହେତୁ ହେଉଛି ଆମ ଚୋରାଲି ୱାର୍ଡ଼ରେ, ଭଲ ହେଇଯାଉଛି। ଆପଣ ଏଠିକା ବାସିନ୍ଦା? ହଁ। ଏ ମୂର୍ତ୍ତି ଯେଉଁ ହେଇଛି, ଏ ବିସର୍ଜନ ହେବ କେମିତି କହିପାରିବି? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ମାନେ ଗୋଟେ ପ୍ରଶ୍ନ ଉଠୁଥିବ, ମୂର୍ତ୍ତିଟି ବିସର୍ଜନ ହେବ କେମିତି? ଆମେ ଭାଇଙ୍କଠୁ ବୁଝୁଛେ, ବିସର୍ଜନ କେମିତି ସ୍ପ୍ରେ କ'ଣ ହୁଏ? ପାଣି ହେବ,
ଏଟା ତିଆରି ହେଇଛି କୋଉଥିରେ? ଏଟା ମାଟିରେ, ଏଟା ଏଇଠି ସ୍ପ୍ରେ ହବ, ଏଇଠି ସ୍ପ୍ରେ ହେଇକି ସେ ଯେଉଁ ଜିନିଷ ଗୁଡ଼ିଏ ରହିବ ଜିନିଷଟା ସବୁ ହବ। ତ ଦେଖନ୍ତୁ ଆପଣ ମାନେ ଗୋଟେ ପ୍ରଶ୍ନ ଉଠୁଥିବେ, ଏତେ ବଡ଼ ମୂର୍ତ୍ତି ବିସର୍ଜନ ହବ କେମିତି? ଭାଇ ତ ଏଠିକା ଲୋକାଲ ବାସିନ୍ଦା, କହିଲେ ଏଟା ସ୍ପ୍ରେ ହବ, ସ୍ପ୍ରେ ହେଇକି ଏଇ ଜାଗାରେ ହିଁ ବିସର୍ଜନ ହବ। ଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ଭୁବନେଶ୍ୱର ସବୁଠୁ ବଡ଼ ମୂର୍ତ୍ତି, ଦେଖିବାକୁ ଦୂରଦୂରାନ୍ତରୁ ସମସ୍ତେ ଆସୁଛନ୍ତି। ମୁଁ ବି SRT ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ଯେଉଁଠି ଅଛନ୍ତି ଆସନ୍ତୁ, ଗଣପତିଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଏଭଳିଆ ବିରାଟକାୟ ମୂର୍ତ୍ତି ଆମେ କେବେ ଦେଖିନୁ, ପ୍ରଶଂସନୀୟ। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଏ ବର୍ଷ ଯେମିତି ଖୋଲିଦେଲେ ପ୍ରାୟ ସବୁବେଳେ ଖୋଲନ୍ତୁ, ଏମିତି ସମସ୍ତେ ଉତ୍ସାହ, ସମସ୍ତେ ବୁଲୁଛନ୍ତି, ସମସ୍ତେ ମଜା ନେଉଛନ୍ତି। ଆସନ୍ତୁ, ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଶା ପୂଜା ବୁଲିବା, କେମିତି ଲାଗିଲା ଜଣେଇବେ। ରହୁଛି କ୍ୟାମେରା ପର୍ସନ ଅବଦୁଲ ସତର୍କ ସହ ମିନୟ ଚଞ୍ଜନା।